ଆମ ଦେଶକୁ ଅଲମ୍ପିକ୍ସରେ ମେଡ଼ାଲ୍ସ କାହିଁକି ଆସୁନାହିଁ, କହିବା ଆଗରେ ମୁଁ ତୁମକୁ ଆମେରିକାରେ ହୋଇଥିବା ଗୋଟିଏ ଷ୍ଟୋରି ବିଷୟରେ କହିବି। ଏହି ଷ୍ଟୋରି ଶୁଣିଲା ପରେ ଆମ ଦେଶକୁ କାହିଁକି ମେଡ଼ାଲ୍ସ ଆସୁନାହିଁ, ତୁମକୁ ଅର୍ଥ ହୋଇଯିବ। ଆମେରିକାରେ ଥିବା ସ୍କୁଲରେ ଗୋଟିଏ ଗରିବ ଛାତ୍ର ଥିଲା। ତାକୁ ସମସ୍ତ ଶିକ୍ଷକ ଗାଳି କରୁଥିଲେ। ସେହି ସ୍କୁଲର ପ୍ରିନ୍ସିପାଲ ଛାତ୍ରର ମାଆକୁ ଡାକି କହିଲେ, "ତୁମ ପୁଅ ସମସ୍ତ ଏକ୍ଜାମରେ ପୁଅର୍ ମାର୍କ ରଖୁଛି। ଆମେ ଅନେକ ଉପାୟରେ ବୁଝାଇବା ପାଇଁ ଚେଷ୍ଟା କରିଲୁ, କିନ୍ତୁ ଆମ ଦ୍ୱାରା ହେଲା ନାହିଁ।" ଏହା ଶୁଣି ପିଲାଟିର ମା ସ୍କୁଲରେ କ'ଣ ମିଷ୍ଟେକ୍ ଅଛି ବୋଲି ଭାବି ଅନ୍ୟ ସ୍କୁଲରେ ଜଏନ୍ କରିଲା। ଏଠାରେ ମଧ୍ୟ 5 ମାସ ପରେ ସେହି କମ୍ପ୍ଲେନ୍ ଶୁଣିବାକୁ ପାଇଲା, "ତୁମ ପୁଅ ଗୋଟିଏ ପୁଅର୍ ମାଇଣ୍ଡେଡ଼ ଥିବା ଛାତ୍ର। ସେ କେବେ ବି ଭଲ ଭାବରେ ପଢ଼ିପାରିବ ନାହିଁ।" ଏହା ଶୁଣି ପିଲାଟିର ମା ବହୁତ ଭୟ କରିଥିଲେ। ସ୍କୁଲରେ ଦୁଃଖରେ ବସିଥିବା ବେଳେ ଗୋଟିଏ ଶିକ୍ଷକ ଆସି, "ତୁମ ପୁଅର କାନ୍ଧ ଦେଖିଲେ ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ଏତେ କମ୍ ବୟସରେ ଏହିଭଳି କାନ୍ଧକୁ ମୁଁ ଦେଖିନାହିଁ। ତୁମ ପୁଅକୁ ସୁଇମିଂରେ ଭଲ ଟ୍ରେନିଂ ଦେଲେ ଭବିଷ୍ୟତରେ ଗୋଟିଏ ଭଲ ସୁଇମର ହୋଇପାରିବ" ବୋଲି କହିଲେ। ଏହା ଶୁଣି ପିଲାଟିର ମା ସେହି ପିଲାକୁ ସୁଇମିଂ ଶିଖାଇଥିଲା। କଟ୍ କରିଲେ 2004 ଏଥେନ୍ସ ଅଲମ୍ପିକରେ ଆମେରିକା ପକ୍ଷରୁ ସୁଇମିଂ ପ୍ରତିଯୋଗିତାରେ ଭାଗ ନେଇ ସେ ଜଣେ, ଆଉଥରେ ଶୁଣନ୍ତୁ, ସେ ଜଣେ ହିଁ ସିଙ୍ଗଲରେ ଆଠଟି ମେଡ଼ାଲ ଜିତିଥିଲା। ସେଥିରେ ଛଅଟି ଗୋଲ୍ଡ ମେଡ଼ାଲ ରହିଛି ଏବଂ 2008 ବେଜିଂ ଅଲମ୍ପିକରେ ରେକର୍ଡ ବ୍ରେକ୍ ଆଠଟି ଗୋଲ୍ଡ ମେଡ଼ାଲ ଜିତି ଅଲମ୍ପିକ ଇତିହାସରେ ସବୁଠାରୁ ଅଧିକ ଗୋଲ୍ଡ ମେଡ଼ାଲ ଜିତିଥିବା ବ୍ୟକ୍ତି ରୂପେ ରେକର୍ଡ ରଖିଲା ଏବଂ 2012 ଲଣ୍ଡନ ଅଲମ୍ପିକ୍ସରେ ଚାରୋଟି ଗୋଲ୍ଡ ମେଡ଼ାଲ, ଦୁଇଟି ସିଲଭର ମେଡ଼ାଲ ଜିତି ଇଣ୍ଡିଭିଜୁଆଲରେ ଅଧିକ ମେଡ଼ାଲ ଜିତିଥିବା ବ୍ୟକ୍ତି ରୂପେ ରେକର୍ଡ ରଖିଥିଲା। ତାର ନାମ ହେଉଛି ମାଇକେଲ ଫେଲ୍ପସ୍। ଆଉଥରେ ଶୁଣନ୍ତୁ, ତାର ନାମ ହେଉଛି ମାଇକେଲ ଫେଲ୍ପସ୍। ହେଲେ ଏଠାରେ ଦୁଃଖର ବିଷୟ ହେଉଛି ଯେ ଆମ ଦେଶରେ ମଧ୍ୟ ଦି ମାଇକେଲ ଫେଲ୍ପସ୍ ଭଳି ବହୁତ ଜଣ ଅଛନ୍ତି, କିନ୍ତୁ ସ୍କୁଲ ଷ୍ଟେଜରେ ତାଙ୍କର ମୋରାଲ ଡାଉନ୍ କରିଦେଇ ତାଙ୍କର କନଫିଡେନ୍ସକୁ କିଲ୍ କରିଦିଆଯାଉଛି। ତାଙ୍କର ଇଣ୍ଟରେଷ୍ଟ କ'ଣ ଭ୍ୟାଲ୍ୟୁ ନ ଦେଇ ତାଙ୍କେ ଆଉ କୌଣସି କାର୍ଯ୍ୟରେ କାମ ଦେବନି ପରା, ଏପରି ଏକ ମନୋଭାବ ସୃଷ୍ଟି କରିଦିଆଯାଉଛି। ଆମ ଦେଶକୁ ମେଡ଼ାଲ୍ସ ଆସିବାର ଅଛି ବୋଇଲେ କ'ଣ କରିବାର ଅଛି, ଆମକୁ କ'ଣ ପାଇଁ ମେଡ଼ାଲ୍ସ ଆସୁନାହିଁ, ତାହା ଏବେ ଡିଟେଲ୍ସରେ ଜାଣିବା। ରିଜନ୍ସ ଏକ, ପରିବାର। ଆମ ଦେଶରେ ଅଧିକାଂଶ ମଧ୍ୟବର୍ତ୍ତୀ ଲୋକମାନେ ଅଛନ୍ତି। ଆମେ କୌଣସି ଗୋଟିଏ ରିସ୍କ ନେବା ପାଇଁ ଭୟ କରିଥାଉ। ଯଦି କୌଣସି ପିଲା ଖେଳ ପ୍ରତି ଆକୃଷ୍ଟ ହୋଇଥାଏ, ତାକୁ "ଏ ଖେଳ କ'ଣ ପାଇଁ ଖେଳୁଛୁ? ପାଠ ପଢ଼ିଲେ କୌଣସି ଗୋଟିଏ ଚାକିରି ମିଳିବ" ବୋଲି କହି ଗାଳି ଦେଇ ବୁଝେଇଥାଉ। ଇଲେକ୍ସନରେ ଭୋଟ ଦେବା ପାଇଁ ଟଙ୍କା ନେଇଥାଉ। ଏହାଦ୍ୱାରା ଆମ ଟଙ୍କାର ଭ୍ୟାଲ୍ୟୁ କମିଯାଇ ନିତ୍ୟ ଆବଶ୍ୟକ ଜିନିଷର ଧାରା ବଢ଼ିଯାଉଛି ବୋଲି କାହାରିକୁ ବି ଅର୍ଥ ହେଉନି। ଶେଷରେ ସ୍ପୋର୍ଟସ ଦ୍ୱାରା ୟୁଜ୍ କିଛି ନାହିଁ, ଏହିଭଳି ଚିନ୍ତାଧାରା ଆମ ପରିବାର ଲୋକମାନଙ୍କ ମନରେ ନ ଗଲା ପର୍ଯ୍ୟନ୍ତ ଆମକୁ ମେଡ଼ାଲ୍ସ ଆସିବ ନାହିଁ। ନମ୍ବର 2, ଗଭର୍ଣ୍ଣମେଣ୍ଟ। ଆମ ଦେଶର ନେତାମାନେ ନିର୍ବାଚନରେ ଜିତିଲା ପରେ ଇଲେକ୍ସନରେ ଖର୍ଚ୍ଚ କରିଥିବା ଟଙ୍କାକୁ କିପରି ସଞ୍ଚୟ କରିବା ଉପରେ ଅଧିକ ଗୁରୁତ୍ୱ ଦେଇଥାନ୍ତି। ଏହା ଛଡ଼ା ଲୋକମାନଙ୍କ ପାଇଁ, ଦେଶ ପାଇଁ କେବେ ବି ଆଲୋଚନା କରିନଥାନ୍ତି। ଆମ ଦେଶର ନ୍ୟାସନାଲ୍ ସ୍ପୋର୍ଟସ ଏକାଡେମୀ, ସ୍ପୋର୍ଟସ ଅଥରିଟି ଅଫ୍ ଇଣ୍ଡିଆରେ ସବୁକିଛି ଅଛି, କିନ୍ତୁ ପ୍ରତି ପାଖରେ ରାଜନୀତି କରିଥାନ୍ତି। ଟ୍ୟାଲେଣ୍ଟ ଥିବା ଲୋକମାନଙ୍କ ଅପେକ୍ଷା ଟଙ୍କା ଥିବା ଲୋକମାନଙ୍କୁ ଅଧିକ ଗୁରୁତ୍ୱ ଦେଇଥାନ୍ତି। ଟପ୍ ପ୍ଲେୟରକୁ ଛାଡ଼ି ନିଜର ସମ୍ପର୍କୀୟ କିମ୍ବା ଜାଣିଥିବା ପ୍ଲେୟରକୁ ଗୁରୁତ୍ୱ ଦେଇଥାନ୍ତି। ଏହି ରାଜନୈତିକ ଷଡ଼ଯନ୍ତ୍ର ଗୋଟିଏ ଭଲ ପ୍ଲେୟରକୁ ପ୍ରତିବନ୍ଧକ ରୂପେ ସାମ୍ନା କରିବାକୁ ପଡ଼ିଥାଏ। ଚାଇନା, ଆମେରିକା, ଜାପାନ ଦେଶ ଭଳି ସ୍ପୋର୍ଟସକୁ ବି ଭଲ ଭାବରେ ଗୁରୁତ୍ୱ ଦେଲେ ଆମ ଦେଶକୁ ମଧ୍ୟ ମେଡ଼ାଲ୍ସ ଆସିବ। ଆମ ଦେଶର ନେତାମାନେ ଭୋଟ ପଲିଟିକ୍ସ ଛଡ଼ା ଦେଶର ଗୌରବ ସେମାନଙ୍କୁ କ'ଣ ପାଇଁ, ଏପରି ଏକ ଚିନ୍ତାଧାରାରେ ରହିଥାନ୍ତି। ଏହିଭଳି ନେତାମାନଙ୍କ ଯୋଗୁଁ ଆମ ଦେଶକୁ ଅଧିକ ମେଡ଼ାଲ୍ସ ଆସୁନାହିଁ। ସ୍କୁଲ ଗୁଡ଼ିକ ଏତେ କମର୍ସିଆଲ ହୋଇଗଲା ଯେ ସ୍ପୋର୍ଟସ ପିରିୟଡ଼ ଗୁଡ଼ିକୁ ମଧ୍ୟ ସବଜେକ୍ଟ କ୍ଲାସ୍ କହିବା ପାଇଁ ବ୍ୟବହାର କରିଥାନ୍ତି। ଆଉ ସ୍କୁଲର ପିଟି ଶିକ୍ଷକ ମର୍ଣ୍ଣିଂ ଗୋଟିଏ 15 ମିନିଟ୍ ଡ୍ରିଲ୍ କରିବା ପାଇଁ ହିଁ ସ୍କୁଲରେ ଥାଆନ୍ତି। ପ୍ରତ୍ୟେକ ସ୍କୁଲ ପିଲାର କୌଣସି ଗୋଟିଏ ସ୍ପୋର୍ଟସରେ ସ୍କିଲ୍ସ ଥାଏ, କିନ୍ତୁ ତାକୁ ଚିହ୍ନି ବାହାରକୁ ଆଣିବା ପାଇଁ ସ୍କୁଲ ଶିକ୍ଷକମାନେ ବିଫଳ ହୋଇଥାନ୍ତି। ପିଲାମାନଙ୍କ ସ୍ପୋର୍ଟସ ପ୍ରତି ଧ୍ୟାନ ହିଁ ଦିଅନ୍ତି ନାହିଁ। ନମ୍ବର 4, ମିଡ଼ିଆ। ଆମ ଦେଶର ମିଡ଼ିଆ ଏବଂ ଟିଭି ଚ୍ୟାନେଲ୍ସ ବିଷୟରେ ଯେତେ କମ୍ କହିଲେ ସେତିକି ଭଲ। ଏମାନେ ଟିଆରପି ପ୍ରତି ପ୍ରାଧାନ୍ୟତା ଦେଉନୁ। ଆମ ଦେଶରେ ଥିବା ଏଭଳି ଲୋପ ଗୁଡ଼ିକ ବିଷୟରେ ଲୋକମାନଙ୍କୁ ବୁଝେଇଲେ ଆମ ଦେଶ କେବେ ନା ଡେଭଲପଡ କଣ୍ଟ୍ରି ହୋଇଥାନ୍ତା ଏବଂ ଦେଶକୁ ମଧ୍ୟ ମେଡ଼ାଲ୍ସ ଆସିଥାନ୍ତା। କେଉଁ କେଉଁ ପଦକ୍ଷେପ ନେଲେ ଆମ ଦେଶ ଅଲମ୍ପିକ ମେଡ଼ାଲ୍ସ ଟାଲିରେ ଟପ୍ 10 ଭିତରେ ରହିବ, ତାହା ଏବେ ଜାଣିବା। ନମ୍ବର 1, ଗଭର୍ଣ୍ଣମେଣ୍ଟ। ପ୍ରଥମେ ଏହି ଗଭର୍ଣ୍ଣମେଣ୍ଟ ମିଡିଲ୍ କ୍ଲାସ୍ ଲୋକମାନଙ୍କୁ ଗୋଟେ ଭରସା ଦେବାର ଅଛି ଯେ ତାଙ୍କ ପିଲାମାନେ ସ୍ପୋର୍ଟସ ଖେଳିଲେ ତାଙ୍କ ଭବିଷ୍ୟତକୁ କୌଣସି ପ୍ରୋବ୍ଲେମ୍ ରହିବନି ଏବଂ ବିଶ୍ୱାସ ହେଲା ଭଳି ପଦକ୍ଷେପ ନେବାର ଅଛି। ମାନେ ସ୍ପୋର୍ଟସର ଅଂଶଗ୍ରହଣ କରୁଥିବା ଖେଳାଳିମାନଙ୍କୁ ସ୍ପୋର୍ଟସ୍ ଏକାଡେମୀ କିମ୍ବା ସ୍ପୋର୍ଟସ୍ ସମ୍ବନ୍ଧୀୟ ଡିପାର୍ଟମେଣ୍ଟରେ ଜବ୍ସ ଅଛି ବୋଲି ଗୋଟିଏ ବିଶ୍ୱାସ ଆଣିବାର ଅଛି। ସେତେବେଳେ ମଧ୍ୟବର୍ତ୍ତୀ ଲୋକ ମଧ୍ୟ ଗୋଟିଏ ଷ୍ଟେପ୍ ଆଗକୁ ବଢ଼େଇ ପିଲାମାନଙ୍କର ଇଣ୍ଟରେଷ୍ଟକୁ ପ୍ରାଧାନ୍ୟତା ଦେବ। ନମ୍ବର 2, ଖେଳ ଭିତରେ କରପ୍ସନ୍ ଏବଂ ନେପୋଟିଜମ୍। ଆମ ଦେଶରେ ସ୍ପୋର୍ଟସ୍ କ୍ଷେତ୍ରରେ ଟ୍ୟାଲେଣ୍ଟକୁ ଛଡ଼ା ଆଉ କ'ଣ ପାଇଁ ଗୁରୁତ୍ୱ ଦେବା ନାହିଁ। ଉଦାହରଣ, ଟଙ୍କା ନେବାର କିମ୍ବା ଏମାନେ ସେଲିବ୍ରିଟି ପିଲା ବୋଲି କିମ୍ବା ଜାଣିଥିବା ପିଲା ବୋଲି ଗୁରୁତ୍ୱ ନ ଦେଇ ଟ୍ୟାଲେଣ୍ଟକୁ ମାତ୍ର ଦେଖି ସିଲେକ୍ସନ୍ ହେଲା ଭଳି ତୀବ୍ର ପଦକ୍ଷେପ ନେବାର ଅଛି। ସେତେବେଳେ ଦେଖିବେ ଯେ ଛୋଟ ଛୋଟ ଗ୍ରାମରୁ ମଧ୍ୟ ପିଲାମାନେ ଅଲମ୍ପିକ୍ ସ୍ତରକୁ ଯାଇପାରିବ ଏବଂ ସମସ୍ତ ଖେଳରେ ମଧ୍ୟ ଭଲ ପ୍ରଦର୍ଶନ କରିପାରିବ। ନମ୍ବର 3, ସ୍କୁଲ୍ସ। ସ୍କୁଲ ଗୁଡ଼ିକ ମଧ୍ୟ 50% ଶିକ୍ଷାକୁ, 50% ଖେଳକୁ ପ୍ରାଧାନ୍ୟତା ଦେବାର ଅଛି। ସେତେବେଳେ ପିଲାମାନେ ଯାହାକୁ ଯେଉଁ ଖେଳରେ ଇଣ୍ଟରେଷ୍ଟ ଅଛି, ତାହିଁରେ ଆଗରେ ରହିବ। ନମ୍ବର 4, ମିଡ଼ିଆ। ଆମ ଦେଶର ମିଡ଼ିଆ କ୍ରିକେଟ ପ୍ରତି ଦେଉଥିବା ପ୍ରାଧାନ୍ୟତାରୁ ମାତ୍ର 30% ବଳକା ଖେଳ ପ୍ରତି ଦେଲେ ସ୍ପୋର୍ଟସ୍ ପ୍ରତି ଲୋକମାନଙ୍କର ଆକୃଷ୍ଟ ବଢ଼ିବ ଏବଂ ସ୍ପୋର୍ଟସର ଆବଶ୍ୟକତା ବିଷୟରେ ଲୋକମାନଙ୍କୁ ଜଣାଇଲା ଭଳି ପ୍ରୋଗ୍ରାମ୍ସ ମଧ୍ୟ କରିବାର ଅଛି। ଉଦାହରଣ, କିଛି ଦିନ ପୂର୍ବେ ଆମ ଦେଶ ହକି ଖେଳରେ ଅଲମ୍ପିକ୍ ବ୍ରୋଞ୍ଜ ମେଡାଲ ଜିତିଲା। ପ୍ରାୟ 41 ବର୍ଷ ପରେ ଆମ ଦେଶ ହକିରେ ମେଡାଲ ପାଇଲା। ଏହି ନ୍ୟୁଜ୍କୁ ମିଡ଼ିଆ, ଟିଭି ଚ୍ୟାନେଲ ଗୁଡ଼ିକ କ୍ରିକେଟକୁ ଦେବା ଏତେ ପ୍ରାଧାନ୍ୟତାରେ ଟେଲିକାଷ୍ଟ କରିନାହାନ୍ତି। ଅଲମ୍ପିକ୍ ବିଷୟରେ ଏବଂ ସେଥିରେ ହେଉଥିବା ଖେଳ ବିଷୟରେ ଟେଲିକାଷ୍ଟ କରିଲେ ସିନା ଦେଖୁଥିବା ପିଲାମାନଙ୍କୁ ଏବଂ ପରିବାର ଲୋକମାନଙ୍କୁ ସ୍ପୋର୍ଟସ୍ ପ୍ରତି ଆକୃଷ୍ଟ ବଢ଼ିବ। ଆମେ କେତେ କ'ଣ ଭାବିଲେ କ'ଣ ଅଛି, ଏହି ସମସ୍ତ ବିଷୟ ବଦଳିବାର ଅଛି କହିଲେ ସେତେ ସହଜ ହେବ ନାହିଁ। ଆମ ଏଜୁକେସନ୍ ସିଷ୍ଟମ୍, ସ୍ପୋର୍ଟସ୍ ଇଣ୍ଟରେଷ୍ଟ, ଲୋକମାନଙ୍କର ଚିନ୍ତାଧାରା ସବୁ ବଦଳିବାର ଅଛି। ତେବେ ଯାଇ ଆମ ଦେଶ ଅନ୍ୟ ଦେଶ ଭଳି ଅଲମ୍ପିକ୍ ଏବଂ ଅନ୍ୟ ପ୍ରତିଯୋଗିତାରେ ମଧ୍ୟ ମେଡାଲ୍ସ ପାଇପାରିବ।